ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ସୋୟାବିନ୍ ଆଳୁ ତରକାରୀ ଗାଁ ଷ୍ଟାଇଲରେ। ଦେଖିବେ, ବହୁତ ବଢ଼ିଆ ଆସିବ। ସେଥିପାଇଁ ପ୍ରଥମେ ଆମେ ସୋୟାବିନ୍କୁ ମୁଁ 5-10 ମିନିଟ୍ ଆଗରୁ ବତୁରେଇକି ରଖିଦେଇଥିଲି। ବଡ଼ ବଡ଼ ସୋୟାବିନ୍ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଆଳୁକୁ କାଟିକି ଧୋଇ ଧାଇକି ମୁଁ ନେଇଯାଇଛି। ଆଉ ଏଥିରେ ପିଆଜ ଗୋଟେ, ବଡ଼ ଟମାଟୋ ଗୋଟେ, ଅଦା, ରସୁଣ। ଆଉ ୟାକୁ ଏବେ ବାଟିଦେବା ଆଗେ। ଏବେ ମସଲା ବାଟି ମୁଁ ଦେଇଛି। ଏବେ କ'ଣ କ'ଣ ସବୁ ଦରକାର? ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ବଟା ହେଇଥିବା ମସଲା। ପ୍ରଥମେ କରେଇ ବସେଇ ନେବା। ତାତିଗଲା ପରେ ତେଲ ଦେଇ ଆଳୁ ଆଗେ ଭାଜିଦେବା। ଆଳୁ ଭଜା ଏବେ ସରିଗଲା। ଏବେ ଚିନି ଦେବା ତେଲ, ସେଇ ସେମ୍ ତେଲରେ ଚିନି ଟିକେ ଦେଇଗଲେ ପିଆଜ। ଆଉ ପିଆଜ ଟିକେ ରଙ୍ଗୀନ ହେଇ ସେଥିରେ ବାଟି ରଖିଥିବା ମସଲାତକ ଦେଇଦେବା। ଆମେ ବାହାର କରି ରଖିଥିବା ସବୁତକ ଗୁଣ୍ଡ ମସଲା ଦେଇଦେବା। ଏବେ ମସଲା କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଟିକେ ନ ବାହାରିଛି, ମସଲା ସେ ପର୍ଯ୍ୟନ୍ତ କଷି ଲାଗିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲା। ଏଇ ପ୍ରୋସେସ୍ରେ ଆମେ ଆଳୁ ଆଉ ସୋୟାବିନ୍କୁ ସେଥିରେ ପକାଇଦେବା। ଭଲ ଭାବରେ ଟିକେ କଷି ନେବା। ସୋୟାବିନ୍ ଆଳୁ କଷି ସାରିଲା ପରେ ପାଣି ଟିକେ ଦେଇଦେବା। ଚେକ୍ କରିବା ତରକାରୀ ଆମର କେତେ ବାଟ ହେଲାଣି। ଆରେ ବାଃ, ତରକାରୀ ଆମର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲାଣି। ଏଥିରେ ଏବେ ଟିକେ ଗରମ ମସଲା